ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ଉଠି ସବୁ କାମ କରିସାରିବା ପରେ ମୁଁ ଗାଧେଇ ପାଧେଇକି ଠାକୁର ପୂଜା କରି ଖାଇ ଦେଇଥିଲି। ମାମୁନୁ ଶୋଇଥିଲା। ମୁଁ ଭାବିଲି ମାମୁନୁ ଉଠିନି, ତାକୁ ଖୁଆଇଦେବି। ମାମୁନୁ ଉଠିବାରେ ତାକୁ ଖୁଆଇ ଦେଉଥିଲି, ମାମୁନୁର ଜେଜେ ଆସିଲେ। ବାପା ଆସିବାର ଦେଖିକି ମାମୁନୁ ଜେଜେ ଜେଜେ କହିକି ଦୌଡ଼ିକି ତାଙ୍କ ପାଖକୁ ଗଲା। ବାପା ତାକୁ ଟିକେ ଧରି ପକେଇଲେ, କିନ୍ତୁ ସିଏ କାଖରେ କ'ଣ ରହିବ, ଓହ୍ଲେଇ ପଡ଼ିକି ତାଙ୍କ ନାଶ ଡବାକୁ ନେଇକି ଘର ଭିତରକୁ ଦୌଡ଼ିକି ପଳେଇ ଆସିଲା। ଏପଟେ ବାପା କହିଲେ, ଆରେ କ'ଣଟେ ଦେଲୁ, ମୁଁ ଟିକେ ଖରାରେ ବସେ, ମୋତେ ଶୀତ ଲାଗୁଛି। ସେଥିପାଇଁ ବାପାଙ୍କୁ ଗୋଟେ ଚଟେଇ ଦେଇଥିଲି। ବାପା ତାଙ୍କର ଖରାରେ ବସିଥିଲେ। ମାମୁନୁ ବି ଯାଇକି ତା ଜେଜେଙ୍କ ପାଖରେ ଖେଳିଲା। ମୁଁ ଏପଟେ ରୋଷେଇ ପାଇଁ ଆସିନି, କଟାକଟି କରି ରୋଷେଇ ବସେଇ ଦେଇଥିଲି। ରୋଷେଇ ସରିଲା ପରେ ବାପାଙ୍କୁ କହିନି, ଗାଧେଇ ଆସ। ବାପା ଗାଧେଇ ଆସିଥିଲେ, ତାଙ୍କୁ ଖାଇବା ପାଇଁ ଦେଇ ଦେଇଥିଲି। ତାପରେ ମୁଁ ବାପା ଖାଇସାରିଲା ପରେ ମୁଁ ବି ଭାତ ବାଢ଼ି ଦେଇଥିଲି ମୋର ଖାଇବା ପାଇଁ। ମୋର ଆଜି ଅଛି ପଖାଳ ଭାତ, କଲରା ଆଳୁ ଭଜା, ତାପରେ ଆଳୁ କଦଳୀ କଷା, ତା ସହିତ ଗୋଟେ ପାଗ, ଆମ୍ବୁଲ ଆଳୁ କଞ୍ଚାଲଙ୍କା ରସୁଣର ଗୋଟେ ବଢ଼ିଆ ମସ୍ତ ପାଗଟେ କରି ପଖାଳ ପେଟେ ଖାଇ ଦେଇଥିଲେ। ଛୋଟ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।